टीम इंडिया को झटका ऑस्ट्रेलिया विपक्ष रे खेलिबेनि स्टार क्रिकेटर युव खेलाड़ी को मिली बसुचक बांग्लादेश विपक्ष रे ऐतिहासिक विजय रे सेलिब्रेशन करूछि टीम इंडिया किंतु एहा भितरी दल पई एक दुखद खबर सामना को आसेछि ऑस्ट्रेलिया विपक्ष गुरुत्वपूर्ण सीरीज रो बाद पड़ी परंती भारतीय दलर स्टार खेलाड़ी ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହା ପୂର୍ବରୁ ଦଳ ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି ତାଙ୍କ ସ୍ଥାନରେ କେହି ନୂଆ ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଷ୍ଟାର ପେସ୍ ବୋଲର ମହମ୍ମଦ ସାମି ଦଳରୁ ବାଦ୍ ପଡ଼ିପାରନ୍ତି ନେଟ୍ ସେସନରେ ବୋଲିଂ କରୁଥିବା ବେଳେ ସେ ପୁଣି ଥରେ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥିବା ଦେଖାଯାଇଛି ତେଣୁ ଏନ୍ସିଏରେ ତାଙ୍କର ଚିକିତ୍ସା ଆରମ୍ଭ ହେବା ସହିତ ବିସିସିଆଇର ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛି ତେବେ ଏଭଳି ଅବସ୍ଥାରେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ସାମିଙ୍କ ଖେଳିବା ନେଇ ସନ୍ଦେହ ଦେଖାଦେଇଛି ଟେଷ୍ଟ ଦଳରେ ୟର୍କର କିଙ୍ଗ ତଥା ଟେଷ୍ଟ କ୍ରିକେଟ୍ର ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବା ଯଶପ୍ରୀତ ବୁମ୍ରା ଖେଳିବା ସୁନିଶ୍ଚିତ ବୁମ୍ରାଙ୍କ ସହିତ ମହମ୍ମଦ ସିରାଜ ପେସ୍ ବୋଲିଂର ସୂତ୍ରଧାର ରହିବେ ତାଙ୍କ ସହିତ ତୃତୀୟ ବୋଲର ଭାବରେ କୌଣସି ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିପାରେ ଟିମ୍ ଇଣ୍ଡିଆ